ବିଶ୍ୱସ୍ତରୀୟ ସହରରେ ବସ୍ତିସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା। ପୁରୀ ଜିଲ୍ଲାରେ 47% ମେଡିକାଲ କର୍ମଚାରୀ ପଦବୀ ଖାଲି। ନିରାମୟରେ ମିଳୁଥିବା ମେଡିସିନର ମାନକୁ ନେଇ ଉଠୁଛି ପ୍ରଶ୍ନ। ଅସରାଏ ବର୍ଷା ହେଲେ ମୁଖ୍ୟ ଚିକିତ୍ସାଳୟ ବ୍ୟବସ୍ଥା ଶୋଚନୀୟ। ନାହିଁ ନାହିଁରେ ଚାଲିଛି ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ 47% ପଦବୀ ଖାଲି। 2065 ସ୍ୱୀକୃତ ପଦବୀରୁ ଖାଲି ପଡ଼ିଛି 933 ପଦବୀ। ପୂରଣ ହୋଇଛି ମାତ୍ର 1132 ପଦବୀ। 556 ସ୍ୱୀକୃତ ଡାକ୍ତର ପଦବୀରୁ ମାତ୍ର 210 ଡାକ୍ତରରେ ଚାଲିଛି ଚିକିତ୍ସା। ସେହିଭଳି 783 ସ୍ୱୀକୃତ ନର୍ସ ପଦବୀରୁ ଖାଲି ପଡ଼ିଛି 341 ପଦବୀ। 116 ସ୍ୱୀକୃତ ଫାର୍ମାସିଷ୍ଟ ପଦବୀରୁ ଖାଲି ପଡ଼ିଛି 35 ପଦବୀ। 17 ରେଡିଓଗ୍ରାଫରରୁ ପୂରଣ ହୋଇଛି ମାତ୍ର 7 ପଦବୀ। ସେହିଭଳି ପୁରୁଷ ହେଲ୍ଥ ୱାର୍କର କ୍ଷେତ୍ରରେ 208 ପଦବୀରୁ ଖାଲି ପଡ଼ିଛି 77 ପଦବୀ ଓ 332 ମହିଳା ପଦବୀରୁ ଖାଲି ପଡ଼ିଛି 110 ପଦବୀ। ଜିଲ୍ଲାର ବିଭିନ୍ନ ବିଭାଗକୁ ନେଇ ଗତ ସପ୍ତାହରେ ଉପମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ସାମ୍ନାକୁ ଆସିଛି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ପୁରୀ ମେଡିକାଲ ହେଲା ପୁରୀ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ପୁରୀ ଜିଲ୍ଲା ସାରା ସମସ୍ତେ ନିର୍ଭର କରନ୍ତି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ବିପଦଜନକ ଅବସ୍ଥାରେ ଅଛି। ଏଠି ନା ଷ୍ଟାଫ୍ ଅଛନ୍ତି, ନା ଆପଣଙ୍କର ୱାର୍ଡ ବୟ ଅଛନ୍ତି, ନା ନର୍ସ ଅଛନ୍ତି, ନା କମ୍ପାଉଣ୍ଡର ଅଛନ୍ତି, କିଛି ନାହିଁ। ପୁରୀକୁ ବିଶ୍ୱସ୍ତରୀୟ କରିବାର ସ୍ୱପ୍ନ ଦେଖାଉଥିବା ବିଜେଡି ଗୁମାସ୍ତା ପାଣ୍ଡିଆନ କହିଥିଲେ ପୁରୀ ପାଇଁ ଦିନରାତି ଚିନ୍ତା କରୁଛନ୍ତି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ 24 ବର୍ଷର ଶାସନରେ ରହି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପରେ କେମିତି ହେବ ବିଶ୍ୱସ୍ତରୀୟ ପୁରୀ, ତାକୁ ନେଇ ଉଠିଛି ପ୍ରଶ୍ନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ମଜବୁତ କରନ୍ତୁ। ସେ ଦିନ ରାତି ଲାଗୁଛନ୍ତି ପୁରୀ ଲାଗି, ଦିନ ରାତି ଲାଗୁଛନ୍ତି ପୁରୀ ଲାଗି, ପୁରୀର ଉନ୍ନତି ଲାଗି। ସେଭଳି ଦୀର୍ଘ ବର୍ଷ ଶ୍ରୀକ୍ଷେତ୍ର ବିକାଶର ଡିମ୍ଜିମି ପିଟୁଥିବା ବିଜେଡି ସରକାର ଅମଳରେ ବିଗିଡ଼ିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର। ଗତ ଚନ୍ଦନ ଯାତ୍ରା ବାଣ ବିସ୍ଫୋରଣ ସମୟରେ ପୁରୀରେ ବନ୍ ୟୁନିଟ୍ ନଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଶ୍ରୀକ୍ଷେତ୍ରବାସୀ ନିର୍ଭର କରୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବେଙ୍ଗ ମୁତିଲେ ପାଣି ୱାର୍ଡରେ ଭିତରେ ପଶୁଛି। ଅସରାଏ ବର୍ଷାରେ ମେଡିକାଲ ଭିତରେ ନାଳ ପାଣି ପଶୁଥିବା ବେଳେ ବେଡ୍ ଉପରୁ ତଳକୁ ଓହ୍ଲାଇ ପାରୁନାହାନ୍ତି ରୋଗୀ। ତେବେ ନିରାମୟରେ ମିଳୁଥିବା ଔଷଧର ମାନକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ନୂତନ ସରକାର ପୁରୀ ଉପରେ ନିହାତି ଫୋକସ ଦିଅନ୍ତୁ, ବିଶେଷ କରି ପୁରୀର ଓଡ଼ିଶା ମାନଚିତ୍ରରେ ଯଦି ପୁରୀକୁ ଦେଖାଯାଏ, ପୁରୀ ହେଉଛି ଆଇଡେଣ୍ଟିଟି ଅଫ୍ ଓଡ଼ିଶା। ତେଣୁ ସ୍ୱାସ୍ଥ୍ୟର ପରିସ୍ଥିତି ଏଠାରେ କ'ଣ ଯେ ଆପଣ ଆଉ କହିବାର ନାହିଁ। 500ରୁ 550 ଏଠି ଡାକ୍ତର ପଦବୀ ଖାଲି। ଆପଣଙ୍କୁ ଯେଉଁ କଥା କହିଲି, ICU ପୁରୀର ରନ୍ କରାଯାଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଡାକ୍ତରଙ୍କ ଦ୍ୱାରା, ଏବଂ ସେଠାରେ ଆପଣଙ୍କ ଭେଣ୍ଟିଲେଟର ମେସିନ୍ କାମ କରୁନାହିଁ। ତୁରନ୍ତ ଆଉ ଡାକ୍ତର ପୂର୍ଣ୍ଣ କରନ୍ତୁ। ଅନ୍ୟପଟେ ଯେଉଁ ମେଡିକାଲ ଖାଲି ବାହାର ରଙ୍ଗ କଲେ ହେବନି, ପ୍ରକୃତରେ ଭିତ୍ତିଭୂମି ଗାଁ ଅଛି ତାକୁ ଅନୁଧ୍ୟାନ କରାଯାଉ। ଅନ୍ୟପଟେ ଆମେ ଦେଖୁଛୁ ସିସି ସ୍କାନ୍ ହେଉ କେଉଁ ଘଣ୍ଟା ଘଣ୍ଟା ଲୋକ ଅପେକ୍ଷା କରୁଛନ୍ତି କେତେବେଳେ ହରତାଳ। ମୁଁ ଭାବୁଛି ବୋଧେ ରାଜ୍ୟ ସରକାର ଘରୋଇ ମେଡିକାଲ ଭିତରେ କିଛି ବର୍ତ୍ତମାନ ପ୍ରିୟାପ୍ରୀତି ତୋଷଣ ଚାଲିଛି, ନହେଲେ କାହିଁକି ଆପଣ ଡାକ୍ତର ପଦବ ପୂର୍ଣ୍ଣ କରୁନାହାନ୍ତି। ଔଷଧ ପାଇଁ ଗଲି, ମୋତେ ସେ ମିଳା ଔଷଧ ଦେଲେ, ମୁଁ ଝିଅକୁ ଆଣିକିରି ଖୋଲିକିରି ଦେଲା ବେଳକୁ ମିଳା, ସେ ଔଷଧ ଝିଅ ଖାଇଲାନି। ଫେଣେ ପଛରେ ଆଉ ଥରେ ଗଲି, ସେ ଔଷଧ ନେଇକି ଗଲା ବେଳକୁ ଆଇନ ଯେ ସେଇ ମିଳାକୁ ଆମେ ଗୁରୁତର ସହିତ ନେଇଛୁ ଏବଂ ଏ ରିପୋର୍ଟ ଆମେ ତଦନ୍ତ କରୁଛୁ। ନିଶ୍ଚିତ ଭାବରେ ଆପଣ ଦେଖିବେ, କିଛି ଦିନ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ପୁରୀ ମେଡିକାଲ କଲେଜ ଯେତେବେଳେ ଫୁଲ୍ ଫଙ୍କସନାଲକୁ ଆସିବ, ଆମେ ବନ୍ ୟୁନିଟ୍ ଇସ୍ୟୁ ଏବେ ଜଷ୍ଟ ମୋତେ ପଚାରୁଥିଲେ ଏବଂ ବନ୍ ୟୁନିଟ୍ର ମଧ୍ୟ ପ୍ରାବଧାନ ଅଛି, ଏବଂ ନିଶ୍ଚିତ ଭାବରେ ଆମେ ପୁରୀ ପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦେଇକରି ଆମେ ତାହାର ଉପରେ କାର୍ଯ୍ୟ କରୁଛୁ। ଶ୍ରୀକ୍ଷେତ୍ର ବିକାଶର ଜିମ୍ଜିମ୍ ପିଟୁଥିବା ବିଜେଡି ସରକାର ଅମଳରେ ସ୍ୱାସ୍ଥ୍ୟ ଅବସ୍ଥାର ଏଭଳି ବିକଳ ଚିତ୍ରକୁ ଅଙ୍ଗେ ନିଭାଇବା ପରେ ଏବେ ନୂଆ ସରକାରଠାରୁ ନୂଆ ଆଶା ରଖିଛନ୍ତି ଶ୍ରୀକ୍ଷେତ୍ରବାସୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।